ମଙ୍ଗଳରାତି ବୁଧବାର ପାଆନ୍ତି ଧରା ପଡ଼ିଗଲା ଚରାପି ନଦୀ। ସ୍ଥାନୀୟ ଅଞ୍ଚଳରେ ମକର ପର୍ବର ମାହୋଲ ଲାଗି ରହିଥିବାରୁ ଚଳଚଞ୍ଚଳ ସାଧାରଣ ଜନଜୀବନ। ଆଉ ଏହି ସମୟର ସୁଯୋଗରେ ମିଳିତ ହେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ପ୍ରେମିକ ଓ ପ୍ରେମିକା। ହେଲେ କାଳ ହୋଇଗଲା ମଙ୍ଗଳରାତି ବୁଧ ପାହାନ୍ତି। ବିଶ୍ୱାସ ଥିଲା ମକର ପର୍ବର ମଜା ଉଠାଇବା ପାଇଁ ନିରାଶାରେ ଝୁମୁଥିବେ ପରିବାର ଲୋକେ। ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା ନକରି ପୂର୍ବ ନିର୍ଦ୍ଧାରିତ ସମୟରେ ମିଳିତ ହୋଇ ଦେହର ଭୋକ ମେଣ୍ଟାଇବା ପାଇଁ ଆଦିମ ଖେଳ ଖେଳାଇବାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବେଳେ ଚତୁରତାର ସହ ଧରାଇ ନେଇଗଲେ ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ଥାନା ଅଞ୍ଚଳର ଜଣେ ପୁଅ ମରଡ଼ା ଥାନା ଅଞ୍ଚଳର ଜଣେ ବିବାହିତ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ଗତ 15 ତାରିଖ ମକର ରାତିରେ ସିତୁଆ ଅନ୍ଧାର ରାତି ଓ ଘନ କୁହୁଡ଼ିର ସୁଯୋଗ ନେଇ ପୁଅ ଜଣକ ମହିଳାଙ୍କ ଘରେ ପଶିଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଧରାପଡ଼ି ପୁଅ ଓ ମହିଳା ଜଣକ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହୋଇଥିଲେ। ତେବେ ଆଦିବାସୀଙ୍କ ପରମ୍ପରା ଅନୁସାରେ ଗାଁରେ ବସିଥିଲା କଙ୍ଗାରୁକଟ ଆଉ କଙ୍ଗାରୁକଟରେ ଆରମ୍ଭ ହୋଇଥିଲା ଆଲୋଚନା ପର୍ଯ୍ୟାଲୋଚନା ସାଙ୍ଗକୁ ପ୍ରେମୀ ଜଣଙ୍କୁ ସାମାନ୍ୟ ଉତ୍ତମ ମଧ୍ୟମ। ହେଲେ କଥା ଆଗକୁ ବଢ଼ି କିଛି ସିଦ୍ଧାନ୍ତ ହେବା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସବୁ ଖେଳ ବିଗାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପୋଲିସ ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ନେଇ ଅଭିଯୋଗର ତଦନ୍ତ କରୁଥିବା ଜଣାପଡ଼ିଛି। ମାତ୍ର ଘଟଣାକୁ ନେଇ ପୋଲିସର ସମୟ ଉପଯୋଗୀ ପଦକ୍ଷେପ ଏକ ନିଶ୍ଚିତ ଅଘଟିବାରେ ସଫଳ ହୋଇଛି ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜ ଜିଲ୍ଲା ମରଡ଼ାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍, ଇଣ୍ଡିଆ।